ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ଦୁଃଖଦ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ାରେ ପତିତପାବନ କ୍ଷେତ୍ର କୁକୁରଜଙ୍ଗାନେ ରଥ ଟାଣିଲା ବେଲେ ଗୋଟେ ଅଘଟଣ ଘଟିଗଲା। ଜଣେ ଶ୍ରଦ୍ଧାଳୁଙ୍କ ଡାକ୍ତରଖାନାରେ ମୃତ୍ୟୁ। ବେଲଗୁଡ଼ା ସମୟରେ ରଥ ଟାଣିବାର ସମୟରେ ଗୋଟେ ସାଇଡ଼୍କେ ରଥ ଗଡ଼ି ଯାଇଥିଲା। ଫଳରେ ଜଣେ ଶ୍ରଦ୍ଧାଳୁ ତଳେ ପଡ଼ି ଯାଇଥିଲେ। ତାଙ୍କର ଦେହ ଉପରେ ରଥ ଚକା ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯିବାର ପରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍। ମୃତକ ଜଣକ ହେଲେ ଶ୍ୟାମ ସୁନ୍ଦର କିଷାନ, ବୟସ 45 ବର୍ଷର ଯୁବକ, ଘର ମହୁଲପାଲ୍ଲୀ ଥାନା ଅନ୍ତର୍ଗତ ଛତାବାହାଲ ବୋଲି ଜଣାପଡ଼ିছে। ପ୍ରତ୍ୟକ୍ଷଦର୍ଶୀମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ଭକ୍ତ ଜଣକ ପ୍ରଚୁର ମଦ୍ୟପାନ କରିଥିବାର ମଧ୍ୟ କୁହାଯାଉଛି। କିନ୍ତୁ ଗୋଟେ ଅଘଟଣ ଯେନ୍ଟା ପତିତପାବନ କ୍ଷେତ୍ର କୁକୁରଜଙ୍ଗାରେ ଘଟିଯାଇଛି ଏବଂ ରଥ ଚକା ତଳେ ଚାପି ହେଇକିରି ଜଣେ ଯୁବକର, 45 ବର୍ଷ ବୟସର ଜଣେ ଯୁବକର ମୃତ୍ୟୁ ହୋଇଛି। ଆଉ ଯୁବକର ନାଁ ହେଲା ଶ୍ୟାମସୁନ୍ଦର କିଷାନ, 45 ବର୍ଷ ଏବଂ ତାର ଘର ମହୁଲପାଲି ଛତାବାହାଲ ବୋଲି ଜଣାପଡ଼ିଛି।